ପ୍ରଥମେ ତ ଧନ୍ୟବାଦ ଦେବି, ସମସ୍ତଙ୍କୁ ଧନ୍ୟବାଦ ଦେବି, ଭୁବନେଶ୍ୱରବାସୀଙ୍କୁ ଧନ୍ୟବାଦ ଦେବି। ତାଙ୍କ ଯେଉଁ ବିପୁଳ ସମର୍ଥନ ମିଳିଛି ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଉପରେ, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେବି ଏବଂ ଅନ୍ତରରୁ କୃତଜ୍ଞତା ଜଣାଇବି। ମୋ ଦଳର ସଭାପତିଙ୍କ ଠାରୁ ଆରମ୍ଭ କରି ପ୍ରତ୍ୟେକ ନେତୃସ୍ଥାନୀୟ ଲୋକ ଏବଂ ତିନି ବିଧାୟକ ଭୁବନେଶ୍ୱରର ଏବଂ ପ୍ରତି କର୍ମୀ ବିଜୁ ଜନତା ଦଳ ସମସ୍ତଙ୍କୁ ଅନ୍ତରରୁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି ଯେ ଏ ବିଜୟ ହେଉଛି ତାଙ୍କର। ଆଉ ଯେଉଁ କହୁଛନ୍ତି ଯେ ସ୍ମାର୍ଟ ସିଟି କଥା, ନିଶ୍ଚିତ ଭାବରେ ଆମେ ଯେଉଁ କଥା କହିଛୁ, ମୋର ଯେଉଁ ଭିଜନ ରହିଛି, ମୋର ଭିଜନ ବୋଲେ ପର୍ସନାଲ ଭିଜନ ନୁହେଁ, ଏ ଭିଜନ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେ ଭୁବନେଶ୍ୱରକୁ ନମ୍ବର ୱାନ୍ ସ୍ମାର୍ଟ ସିଟିରେ ପରିଣତ କରିବା ଏବଂ ଭାଇବ୍ରାଣ୍ଟ ଭୁବନେଶ୍ୱର ଗଠନ କରିବା ହେଉଛି ତାଙ୍କର ଉଦ୍ଦେଶ୍ୟ। ସେଥିପାଇଁ ବହୁ ପ୍ରୟାସ ଜାରି ରହିଛି, କାମ ମଧ୍ୟ ହେଉଛି, ଅନ୍ଗୋଇଂ ପ୍ରୋଜେକ୍ଟ ବହୁତ ଚାଲିଛି, ସେ ପ୍ରୋଜେକ୍ଟ ଗୁଡ଼ିକ ତ୍ୱରାନ୍ୱିତ କରିବା ହେଉଛି ଆମର ଲକ୍ଷ୍ୟ। ଏମିତି ଏକ ଭୁବନେଶ୍ୱର ହେବ, ମନ୍ଦିର ଆପଣ ଜାଣିଛନ୍ତି ଭୁବନେଶ୍ୱର କେବଳ ରାଜଧାନୀ ନୁହେଁ, ଭୁବନେଶ୍ୱର ହେଉଛି ପୁରା ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛି। ଏଠି ସବୁ ବର୍ଗ, ସବୁ ଶ୍ରେଣୀର ଲୋକ, ସବୁ ପ୍ରାନ୍ତର ଲୋକଙ୍କର ରିପ୍ରେଜେଣ୍ଟ କରୁଛି ଭୁବନେଶ୍ୱର। ତେଣୁ ପୁରା ମିନି ଓଡ଼ିଶା କହିଲେ ଚଳେ ଭୁବନେଶ୍ୱର। ତେଣୁ ସବୁ ବର୍ଗର ଲୋକଙ୍କ ପାଇଁ, ସବୁ ଶ୍ରେଣୀର ଲୋକଙ୍କ ପାଇଁ ଡେଭଲପମେଣ୍ଟ କିଭଳି ହେବ ସେଇଟା ମଧ୍ୟ ଆମର ପ୍ରାୟୋରିଟି ରହିବ। ଆଉ ଦ୍ୱିତୀୟ କଥା ହେଉଛି ଏଠି ଭୁବନେଶ୍ୱର କିଭଳି ପଲ୍ୟୁସନ୍ ଫ୍ରି ରହିବ, ଭୁବନେଶ୍ୱରର ରାସ୍ତାଘାଟ, ଡ୍ରେନେଜ୍, ୱାଟର୍ ଲଗିଂ କଥା କୁହନ୍ତୁ, ଇଏ ଯାହା ହେଉଛି ସବୁ ହେଉଛି, ସେ ପ୍ରୋସେସ୍ ଗୁଡ଼ିକ ଚାଲିଛି, ତାକୁ କିଭଳି ଭାବରେ ଆହୁରି ତ୍ୱରାନ୍ୱିତ କରାଯିବ ଏବଂ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ହେଇନି, ଆପଣ ଯେମିତି ଆପଣଙ୍କର କିଭଳି ଭାବରେ ଆହୁରି ପ୍ଲାଣ୍ଟେସନ୍ ହେବ, ଗ୍ରୀନ୍ ଭୁବନେଶ୍ୱର ହେବ, ଆଉ କିଭଳି ଭାବରେ ଯେଉଁ ବସ୍ତିଗୁଡ଼ିକ ସବୁ କନଭର୍ଟ କରାଯିବ, ଯେମିତି ବିଜୁ ଆଦର୍ଶ କଲୋନୀକୁ ଯେଉଁଥିରେ କି ସମସ୍ତ ମୌଳିକ ସୁବିଧା ରହିବ, ଆପଣ ଡ୍ରିଙ୍କିଂ ୱାଟର କଥା କୁହନ୍ତୁ, ରାସ୍ତାଘାଟ କୁହନ୍ତୁ, ଲାଇଟିଂ କଥା କୁହନ୍ତୁ, ଏସବୁ ଇଣ୍ଡିଭିଜୁଆଲ ଟଏଲେଟ୍ କଥା କୁହନ୍ତୁ, ଆଉ କମ୍ୟୁନିଟି ସେଣ୍ଟର କଥା, ସେଗୁଡ଼ିକ କରାଯିବ। ଆପଣ ଜାଣିଛନ୍ତି ଭୁବନେଶ୍ୱର ଏଠି ସ୍ପୋର୍ଟସ୍ ହବ୍ ମଧ୍ୟ ହେଇଛି, ହସ୍ପିଟାଲ ୱାଇଜ୍ ମଧ୍ୟ ଦେଖିବ ଗୋଟେ ହେଲ୍ଥ ହବ୍ ମଧ୍ୟ ହେଲାଣି, ଏଠି ଏଜୁକେସନ୍ ହବ୍ ମଧ୍ୟ ଭୁବନେଶ୍ୱରକୁ କୁହାଯାଉଛି। ତେଣୁ ଏସବୁ କ୍ଷେତ୍ରରେ ଭୁବନେଶ୍ୱର ବହୁତ ଆଗକୁ ଯାଇଛି, ଆହୁରି ଆଗକୁ ଯିବ, ସେ ନେଇକି ପ୍ଲାନିଂ କରିବା ଏବଂ ତାକୁ ଏକ୍ଜିକ୍ୟୁଟ୍ କରିବାର ନିଶ୍ଚିତ ଭାବରେ ସମସ୍ତେ କରିବା। ଆମେ କେବଳ ମେୟର ନୁହନ୍ତି, 67 କର୍ପୋରେଟର ସମସ୍ତେ, ଆମେ ସମସ୍ତଙ୍କ ସହଯୋଗ ହେଲେ ନିଶ୍ଚିତ ଭାବରେ ଆମେ ସେଇ ବିଶ୍ୱସ୍ତରୀୟ ଭୁବନେଶ୍ୱର ପରିଣତ କରିବା। ଏଇଟା ମନ୍ଦିର ମାଳିନୀ ସହର ଭୁବନେଶ୍ୱର, ଭୁବନେଶ୍ୱରକୁ କିଭଳି ବିଶ୍ୱ ଦରବାରରେ ଲୋକ ଜାଣିବେ, ଲୋକ ସେ ନେଇକି ଆଉ ଯାହା ଯାହା କାର୍ଯ୍ୟକ୍ରମ କରିବା କଥା ଡେଫିନେଟଲି ଆମେ କରିବୁ, ଆଉ କେବଳ ସମସ୍ତଙ୍କର ସହଯୋଗ ଦରକାର। ଆ ଉପରେ ଟକ୍କର ବୋଲିକି ଆମେ କେବେ ଭାବିନୁ, ଆପଣ ଦେଖନ୍ତୁ ଆମେ ଲୋକଙ୍କ ପାଖକୁ ଯାଉଛୁ, ପ୍ରତ୍ୟେକ ଗଣତନ୍ତ୍ରରେ ପ୍ରତ୍ୟେକ ରାଜନୈତିକ ଦଳର ଅଧିକାର ଅଛି ଲୋକଙ୍କ ପାଖକୁ ଯିବାକୁ, ଲୋକଙ୍କ ପାଖରେ ତାଙ୍କର କାର୍ଯ୍ୟ ଲୋକ ସମୀକ୍ଷା କରିବେ, ଲୋକ ତାଙ୍କ ଉପରେ ଆସ୍ଥା ଭରସା ଯାହା ବି କରିବେ ତାଙ୍କ କାର୍ଯ୍ୟକଳାପକୁ ଦେଖି କରିବେ। ଏଠି ଲୋକମାନେ ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ପ୍ରତି ଆସ୍ଥା ଓ ଭରସା ସ୍ଥାପନ କରିଛନ୍ତି, ତେଣୁ ନିଶ୍ଚିତ ଭାବରେ ତାଙ୍କ ପାଇଁ ଯେଉଁ ବିକାଶୋନ୍ମୁଖୀ କାର୍ଯ୍ୟ ହେଉଛି ତା ଉପରେ ଭରସା କରିଛନ୍ତି।